ବଦଳିବାକୁ ଯାଉଛି ଶାନ୍ତି ସ୍ତୂପ ଧଉଳିର ରୂପରେଖ। ଧଉଳିରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ, ଛଅ ମାସ ଭିତରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଫୋନି ପରେ ସୌନ୍ଦର୍ଯ୍ୟ ହରାଇଥିଲା ଶାନ୍ତି ସ୍ତୂପ ଧଉଳି, ଆଲୋକୀକରଣ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଥିଲା, ଯାହାକୁ ନେଇ ପର୍ଯ୍ୟଟକଙ୍କ ଅସନ୍ତୋଷ ବଢ଼ିଥିଲା। ସନ୍ଧ୍ୟା ହେଲେ ଟର୍ଚ୍ଚ ଏବଂ ମୋବାଇଲ ଲାଇଟ୍ ଜାଳି ପର୍ଯ୍ୟଟକ ଦେଖୁଥିଲେ ଶାନ୍ତି ସ୍ତୂପ, ଅନ୍ଧାରରେ ପଡ଼ୁଥିଲେ ଓଡ଼ିଶା ଐତିହ୍ୟର କାହାଣୀ। ନା ଫଟୋ ଉଠାଇବାକୁ ଲାଇଟ୍ ଥିଲା, ନା ଶୋଷ ମେଣ୍ଟାଇବାକୁ ଭଲ ସ୍ୱଚ୍ଛ ମୁନ୍ଦେ ପାଣି। ଥରେ ନୁହେଁ, ବାରମ୍ବାର ଧଉଳିର ଅବ୍ୟବସ୍ଥା ଉପରେ ଆମେ ଖବର ଦେଖାଇଥିଲୁ। ଦେଖନ୍ତୁ ସେଦିନ କ'ଣ କହିଥିଲେ କିଛି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ। ଏଠି ଦେଖୁଛି ଲାଇଟ୍ ନାହିଁ, ଯାହାକୁ କହିଲେ ବି କିଏ ଶୁଣୁନାହାନ୍ତି, ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, କି ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ବୃଦ୍ଧ ଟ୍ରଷ୍ଟ ଅଛି ତାକୁ ମଧ୍ୟ କହିଲେ ଶୁଣୁନାହାନ୍ତି। ଏବେ ଫନିଠୁ ଆଜ୍ଞା ଲାଇଟ୍ ନାହିଁ, ଓଡ଼ିଶାରେ ଯେଉଁ ଫନି ହେଇଥିଲା ସେବେଠୁ ଧଉଳି ଆମର ପ୍ରସିଦ୍ଧ, ଓଡ଼ିଶାର ଏତେ ବଡ଼ ପ୍ରସିଦ୍ଧ ଆମର ପର୍ଯ୍ୟଟନସ୍ଥଳୀ, କିନ୍ତୁ ଏତେ ସୁନ୍ଦର ଜାଗା, କିନ୍ତୁ ତାର ମେଣ୍ଟେନାନ୍ସ ହେଉନି ବୋଲି ବହୁତ ଦୁଃଖ ମାନେ ଲାଗୁଛି। ତାର ମେଣ୍ଟେନାନ୍ସ ହେବା ଭଲ, ଟିକେ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ ହେଇଥିଲା ତାହା ବି ଖରାପ ହେଇଯାଇଛି, ତାହା ବି ମେଣ୍ଟେନ୍ ହେବା ଦରକାର, ଆଉ ପର୍ଯ୍ୟଟନସ୍ଥଳୀର ବିକାଶ ହେବା ଦରକାର। କେବଳ ଲାଇଟ୍ କିମ୍ବା ପାନୀୟ ଜଳ ନୁହେଁ, ଧଉଳିର ହସ୍ତଶିଳ୍ପ ବଜାର ବନ୍ଦ ରହିଥିବାର ଖବର ମଧ୍ୟ ଆମେ ଦେଖାଇଥିଲୁ। ଏସବୁ ପରେ ଏବେ ଧଉଳିକୁ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ପର୍ଯ୍ୟଟନ ବିଭାଗ। ଏବେ ଶାନ୍ତି ସ୍ତୂପରେ ଚାଲିଛି ରଙ୍ଗ କାମ, ବନ୍ଧା ହୋଇଛି ଚାରିପାର୍ଶ୍ୱରେ ଲୁହା ପାଇପ୍, ଏହାର ବିଭିନ୍ନ ପଥର ଖରାପ ହୋଇଯାଇଥିବାରୁ ଏହାକୁ ଟେଷ୍ଟିଂ ପାଇଁ ଲ୍ୟାବ୍କୁ ପଠାଯାଇଛି ବୋଲି କହିଛନ୍ତି ଜୁନିୟର ଇଞ୍ଜିନିୟର ପଙ୍କଜ କୁମାର ବିଶ୍ୱାଲ। ଧଉଳି ନୂଆ ରୂପ ପାଇଲେ ରାଜ୍ୟର ନାମ ବଢ଼ିବା ସହ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକ ବଢ଼ିବେ, ଏଠାକାର ବେପାରୀ ମଧ୍ୟ ଲାଭବାନ ହେବା ସହ ପେଟ ପୋଷିପାରିବେ। ଟୋଟାଲ ଯେଉଁ ସିଲ୍କୋ ଷ୍ଟ୍ରକ୍ଚରରେ ଯେତକ କାମ ହେବ, ଯେତକ ଆମର ଯେଉଁ କ୍ରାକ୍ ହେଇଛି, ଯେଉଁଗୁଡ଼ା ସବୁ ପ୍ଲାଷ୍ଟର ଯେଉଁଗୁଡ଼ା ହେଇନି ସେଗୁଡ଼ା ଆମେ ଆଉ ଥରେ ରିପେୟାରିଂ କରିବୁ। ଏଇଟା ଆମେ ଛଅ ମାସରେ ଏଇଟା କାମ, ଛଅ ମାସକୁ ଏଇଟା ଆମେ ପାଞ୍ଚ ମାସରେ କମ୍ପ୍ଲିଟ୍ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ନାଇଁ ନାଇଁ, ଯେମିତି ଷ୍ଟ୍ରକ୍ଚର ଅଛି ସେମିତି ଷ୍ଟ୍ରକ୍ଚର ହେବ, କେବଳ ନ୍ୟୁ ହେବ, କେବଳ କଲରିଂ ହେବ, ଆଉ ଯେଉଁ କ୍ରାକ୍ ହେଇଛି ଯେଉଁଗୁଡ଼ା ହେଇଛି ସେଇଟା ଫର୍ମେସନ୍ ହେଇଛି, ସେଇଟା ଆମେ ଟେଷ୍ଟିଂ ପାଇଁ ପଠାଇଛୁ। ଟେଷ୍ଟିଂ ଆଉ କିଛି ଦିନ ପରେ ଆସିଯିବ, ରିପୋର୍ଟ ଆସିଗଲା ପରେ ଆମର କାମ ହେବ। ବହୁତ ଖୁସି ଲାଗୁଛି, କାମ ଚାଲିଛି, ବହୁତ ଖୁସି ଲାଗୁଛି। ପର୍ଯ୍ୟଟକମାନେ ଆସୁଛନ୍ତି, ଅଳ୍ପ ଅଳ୍ପ ଆସୁଛନ୍ତି, ଆହୁରି ଆସିଲେ ଅଧିକା ଭଲ ଲାଗିବ। କ'ଣ କେତେ ଦିନ କାମ ଚାଲିବ? କିଛି ତିନି ମାସ, ଛଅ ମାସ କାମ ଚାଲିବ। ତେବେ ଦେଖିବାକୁ ବାକି ରହିଲା ଛଅ ମାସରେ ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ସଂସ୍ଥା କେତେ ଦିନରେ କାର୍ଯ୍ୟ ଶେଷ କରିପାରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଣା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।